যে লিকিডিটি অতটি অনেক প্রচুর পরিমাণে ফসফরস পটাসম ক্যালসিয়ম মেগনেশিয় বোরন আইরন কপর জিঙ্ক আহরি বহু সারা মাইক্রো মাইক্রো নিউট্রি সব অ ଗଛର ଗ୍ରୋଥରେ ସାହାଯ୍ୟ କରିଥାନ୍ତି ଗଛରେ କେମିତି ନୂଆ ନୂଆ ଡାଳ ଆଉ ପତ୍ର ଆସିବ ସେଥିରେ ସାହାଯ୍ୟ କରିଥାନ୍ତି ଗଛଟି କେମିତି ଭଲ ଭାବେ ବଢ଼ିପାରିବ କେମିତି ପୋକମାନଙ୍କ ସହିତ ଲଢ଼େଇ କରିପାରିବ ତା'ର ଇମ୍ୟୁନିଟି ପାୱାରକୁ ମଧ୍ୟ ବୁଷ୍ଟ କରିଥାନ୍ତି ଏହା ସହିତ ଗଛର ଚେରର ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରିଥାନ୍ତି ମାଟିକୁ ମଧ୍ୟ ଏଗୁଡ଼ିକ ହାଲୁକା ରଖିଥାଏ ଆଉ ମାଟିକୁ ଯେମିତି ଫସଫସିଆ ରହିବ ସେଇଥିରେ ମଧ୍ୟ ଏହି ତରଖତଟି ସାହାଯ୍ୟ କରିଥାଏ ଏହା ସହିତ ବର୍ତ୍ତମାନ ଯେହେତୁ ଖରା ଧୀରେ ଧୀରେ ଟାଣ ହେବା ପାଇଁ ଲାଗୁଛି ଆଗକୁ ଆହୁରି ବହୁ ଜୋରରେ ଖରାପ ହେବ ତେଣୁ ଆପଣ କହିପାରିବେ କି ଖରା ଦିନ ପାଇଁ ବା ଗରମ ଦିନ ପାଇଁ ଏଇ ଯୋଉ ତଳ ଖତଟି ଅଛି ଇଏ ହେଉଛି ସବୁଠାରୁ ବେଷ୍ଟ ମାଟିକୁ ଇଏ ବହୁତ ଅଧିକ ଥଣ୍ଡା ରଖିଥାଏ ଚେର ଯେମିତି ଆମର ଥଣ୍ଡା ରହିବ ସେଥିରେ ମଧ୍ୟ ସାହାଯ୍ୟ କରିଥାଏ ଖରା ଦିନରେ ପ୍ରାୟତଃ ଗୋଟେ ସମସ୍ୟା ଥାଏ କି ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝରିଥାଏ ତ ସେଇ ସମସ୍ୟା ତ ମଧ୍ୟ ଆପଣ ହବନି ମାଟି ଯେହେତୁ ଥଣ୍ଡା ରହିବ ଗଛର ପତ୍ର ମଧ୍ୟ ହଳଦିଆ ପଡ଼ିକି ଝଡ଼ିବାର କିଛି ବି ଚାନ୍ସ ରହିବ ନାହିଁ

সাত আঠ ইঞ্চৰ কুণ্ডৰে মাটি টি শুখিলা থাকে আপোনাৰ যেতিয়ক গছৰে আপোনাৰ পানী ঠিক সেই ৰেচিঅৰে এই লিড ফাইজৰ বা তৰল খত আপোনাৰ গছৰ গছৰ উপৰিব গছৰ কিছু ক্ষতি হ'ব নহয় দেখোন কিছু এই গছ এই দেখুন আজকে গোটে কে সুন্দর মন্দার মোট ফুটিছি এই গছটি পাখা পাখি দেড় বর্ষ তো আনি আনি সারা পরে ইত্যাদি যেমন সব মন্দার গাছ সহ প্রোবলেম হ্যাঁ মানে আসি খাই দেয় গ্রোথ আসলক এর কড় আসা বিলকুল দেউ নাই আর্ষা দিন এই গছটি র ছোট বকেট রিপোর্টিং করে কাকি না বর্ষা দিনে এর গ্রোথ বহ ভাল হয়ে যাই তথ্য গোটে ছোট বকেট কিন্তু রিপোর্টিং করে রিপোর্টিং পরে গছটি ভাল ভাবে বাইরে লাগি বহু সারা কড়া আসে কিন্তু কড় গুড়ি

ଏଥିରୁ ଆହୁରି ବେଟର ରେଜଲ୍ଟ ପାଇବା ପାଇଁ ହେଲେ ଯେତେବେଳେ ଆପଣ ଏହି ତଳ ଖତର ବ୍ୟବହାର କରିବେ ଗଛର ମାଟିକୁ ଟିକେ ଟିକେ ହାଲୁକା କରିନେବେ ତାର ମାଟିକୁ ଟିକେ ଟିକେ ଖୋଳି ଦେବେ ଯାହାଫଳରେ କି ଏହି ତଳ ଖତଟି ଗଛର ଚେର ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିପାରିବ ଗଛଟି ଏହାକୁ ବହୁତ ଜଲ୍ଦି ଗ୍ରହଣ କରିପାରିବ ଆଉ ବହୁତ ଭଲଭାବେ ବଢ଼ିପାରିବ ଆଗରୁ ହିଁ ମୁଁ କମଳା ଲେମ୍ବୁର ଚୋପାର ପ୍ରସ୍ତୁତ ଲିକୁଇଡ୍ ଫର୍ଟିଲାଇଜରକୁ ଗଛରେ ଦେଇଥିଲି ଆଉ ସେହି ସମୟରେ ମଧ୍ୟ ଏହି ଗଛଗୁଡ଼ିକର ମାଟିକୁ ମୁଁ ହାଲୁକା କରିଥିଲି ସେଥିପାଇଁ ବର୍ତ୍ତମାନ ଏହାର ମାଟିକୁ ହାଲୁକା ନ କରି ସେମିତି ହିଁ ଏହି ଲିକ୍ୱିଡ୍ ଫର୍ଟିଲାଇଜରକୁ ଦେଇ ଦେଉଛି କିନ୍ତୁ ଯଦି ଆପଣ ଖତ ଦେଲାବେଳେ ମାଟିକୁ ହାଲୁକା କରିକି ପାଉଡର୍ଫର୍ମରେ ହେଉଛି লিড ফৰ্মত দে গছৰে আমি বহুত ভাল ভাৱে কাম কৰি থাকে গছ টি গ্ৰোথ আ যা সবু ছাৰা আপোনাৰ লাগে ছোট চাৰা ৰে তল খত কুই পাৰিব যা ফল কি এই চাৰা গুড়িক বহুত ভাল ভাৱে বঢ়িব আৰু বহুত জলদি আপোনাৰ ফুলিব এই তল খত কু গছৰে দিব আগৰ গছৰ ডেৰ হেডিং কৰিব নিহ যদি আপোনাৰ ডেড হেডিং কৰো এই বাছি ফুলগুডি গছৰ কাঢ়িব নাই তা ৰু মঞ্জি প্ৰেপাৰ কৰিব তাৰ সব এনৰ্জি লাগে ଦେବ ଯାହାଫଳରେକି ଗଛଟିରେ ଆଉ ନୂଆ ନୂଆ ଡାଳ ଆସିବନି କିମ୍ବା ଗଛଟିରେ ଆପଣଙ୍କର ଫୁଲ ଫୁଟିବନି ଗଛଟି ଧୀରେ ଧୀରେ ଆପଣଙ୍କର ବୁଢା ହେବା ପାଇଁ ଲାଗିବ ସେଥିପାଇଁ ଯେତେବେଳେ ଆପଣ ଖତ ଦେଉଛନ୍ତି କିମ୍ବା ନ ବି ଦେଉଛନ୍ତି ନିହାତି ତିନରୁ ଚାରି ଦିନ ଗୋଟେ ଥର ଗଛର ଆପଣ କରି ନିଅନ୍ତୁ ଏଭଳିଆ ପାଇଁ ସେଥିରେ ଯାହାବି ସବୁ ବାସି ଫୁଲ ଥିବ ସେ ବାସି ଫୁଲ ଗୁଡ଼ିକୁ ଗଛରୁ କାଢି ନିଅନ୍ତୁ ଯାହାଫଳରେକି ଆପଣଙ୍କ ଗଛରେ ମଧ୍ୟ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଫୁଲ ଫୁଟିବ ଆଉ ଆପଣଙ୍କ ବଗିଚାଟି ସବୁବେଳ ପାଇଁ ଫୁଲରେ ଭରି ରହିବ এই যে বাশে ফুল গুড় ন ফোপাড়ি যে কুন্ড ভর্তি আড করবে যদি পত্রর খত প্রস্তুত করতে চড করে পে যা ফলে কি ই ধীরে ধীরে যেত ডিকম্প হব গোটে ভাল খতর এই লিকুইড টি প্রস্তুত বা এই যত টি প্রস্তুত প্রথমে তো এইটি গোটে মগ রে কিছু সাধা পাছি দেখ হচ্ছে কিছু

ବଢ଼େଇବାରେ ସେଥିରେ ନୂଆ ନୂଆ ଡାଳ ଆଣିବାରେ ତା'ର ପତ୍ରକୁ ସବୁଜ ରଖିବାରେ ଗଛକୁ ବିଭିନ୍ନ ପ୍ରକାର ପୋକ ଦାଉରୁ ରକ୍ଷା କରିବା ପାଇଁ ଇମ୍ୟୁନିଟି ଯୋଗାଇବାରେ ଏହା ସହିତ ଗଛଟି କେମିତି ଆମର ଭଲ ଭାବେ ତା'ର ଚେରକୁ ଡେଭଲପ୍ କରିପାରିବ ସେଥିରେ ମଧ୍ୟ ସାହାଯ୍ୟ କରିଥାଏ ତେଣୁ ଏହି ଯେଉଁ ଡାଳିମ୍ବର ଚୋପା ଅଛି ଏହାକୁ ଆମେ ଫୋପାଡ଼ିବା ନାହିଁ ଏହା ସହିତ ଆପଣଙ୍କର ଯାହାବି ଛୋଟ ଛୋଟ ଡାଳିମ୍ବର

পাখা চব্বিশ ঘণ্টা আমি ছাড় নেব মিনিমম চব্বিশ ঘণ্টা মেক্সিম আপনার চারিদিন পর্যন্ত রিখে কিন্তু মধ্যে মজুয় পাশে ভালোভাবে মিক্স করে নেবেন যদি ইমি হি রাখি তাহলে এ কিছা পোক উড়া পোক পড় তেম ই প্রথমে কভর করি রাখবে নিহত গোটে থাকা দুইর ইমি পা মিক্স করে নবে যা ফলে কি এর কিছু উড়া পোক লাগবে না কিংবা ইয়ে আপনার গন্ধে না সেপতি গোটে থাক মিক্স করে নবেলা যেকোন জিনিস

গুড় উপরে ব্যবহার করা এর চোপাগুড়ি আপনার হাতের অলগা করে পারবেন কিংবা এইভাবে তাকে ছাড়িপারে তো দেখুন এইভাবে ভাবে গোটে চা ছায নেই প্রথমে ছাড় নেবি তাপরে এতে কিছু পাঁড় ডাইলোট করি মুখ গছরে দেখুন ম ছানি ছাড়ছি

ଯଦି ଖରା ଦିନରେ ଆପଣଙ୍କ ଗଛର ଗ୍ରୋଥ ଭଲ କରିବା ପାଇଁ ଚାହୁଁଛନ୍ତି ଖରା ଯୋଗୁଁ ଆପଣଙ୍କ ଗଛଟି ଯେମିତି ଖରାପ ନ ହେଉ ତାହା ଚାହୁଁଛନ୍ତି ତାହେଲେ ନିହାତି ଭାବେ ବଗିଚାରେ ଏହି ତୈଳତର ଆପଣ ବ୍ୟବହାର କରନ୍ତୁ ଏ ଯେଉଁ ବେଦନାର ଚୋପା ଅଛି ଏହାକୁ ନ ଫୋପାଡ଼ିକି ଏହାର ଗୋଟିଏ ଲିକୁଡ୍ ଫର୍ଟିଲାଇଜର ପ୍ରସ୍ତୁତ କରିକି ଆପଣଙ୍କ ଗଛରେ ଦିଅନ୍ତୁ ଆଉ ଗଛରୁ ଢେରସାରା ଫୁଲ ପାଆନ୍ତୁ ଗଛର ଗ୍ରୋଥକୁ ମଧ୍ୟ ଦୁଇଗୁଣ ଭାବେ ବଢାଇ ଦିଅନ୍ତୁ ଗଛରେ ଆପଣ ଯେଉଁ ସମୟରେ ପାଣି ଦେଇଥାନ୍ତି ସେହି ସମୟରେ ଏହି ତୈଳ ଖତକୁ ଆପଣଙ୍କ ଗଛରେ ଦେଇପାରିବେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଉଭୟ ସମୟରେ ଗଛକୁ ଏହି ଏହି ତଳଖତ ଏହି ତଳ ଖତଟି ସମ୍ପୂର୍ଣ୍ଣ ଅର୍ଗାନିକ୍ ଆମ ଗଛରେ ଏହାର କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ ଯଦି କିଛି ଅଧିକା ହେଇଯାଉଛି କିମ୍ବା କମ୍ ହେଇଯାଉଛି ତାହେଲେ ଆମ ଗଛଟି ଖରାପ ହେବ ନାହିଁ এই তল খত টি গছৰে দ্বাৰা গছৰে কিছু পোক কি ফচ লাগি ন থাকে এই তল খত টি আপোনাৰ বিনা টেনশন ৰে আপোন গে আমি সুন্দৰ সুন্দৰ ফুল আপোনালোক গছৰ ফ্ৰেণ্ড আজি এতিয়া পুনি দেখা হ'ব গোটেই নপিক গছ লিং